ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଗୋଟିଏ ରଚନା ଲେଖିବା, ଯାହାର ନାଁ ହେଉଛି ଆଦର୍ଶ ଛାତ୍ର ଜୀବନ। ଆଦର୍ଶ ଛାତ୍ର ଜୀବନ କିପରି, ତାହା ବିଷୟରେ ଆମେ ଲେଖିବା। ତାହେଲେ ଉପକ୍ରମ। ଉପକ୍ରମରେ କ'ଣ କୁହାଯାଇଛି ନା, ଛାତ୍ର ଜୀବନରୁ ହିଁ ଗୋଟିଏ ପିଲା ଭବିଷ୍ୟତରେ ଭଲ ମଣିଷଟିଏ ହେବାର ସମସ୍ତ ଶିକ୍ଷା ପାଇଥାଏ। ଏହି ଛାତ୍ରାବସ୍ଥାଟି ସୁଚାରୁ ରୂପେ ଗଢ଼ାଯାଏ, ତାହେଲେ ଦେଶର ମାନ ମର୍ଯ୍ୟାଦା ରକ୍ଷା ପାଇଁ ଉତ୍ତମ ନାଗରିକ ମିଳିପାରିବ। ତେଣୁ ଛାତ୍ର ଜୀବନ ସର୍ବଦା ଆଦର୍ଶତାର ସୂତ୍ରରେ ବାନ୍ଧି ହୋଇ ରହିବା ଦରକାର। ଛାତ୍ର ଜୀବନରେ ତା ମନରେ ଯେଉଁ ପ୍ରକାର ପ୍ରଭାବ ପଡ଼ିଥାଏ, ତାହା ପିଲାଟିର ବ୍ୟକ୍ତିତ୍ୱକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଛାତ୍ରଟିଏ ମାଟି ପିଣ୍ଡୁଳା ପରି। ତାକୁ ଯେଉଁ ଆକୃତି, ଯେଉଁ ଭାବନା ସହ ପ୍ରଦାନ କରାଯାଏ, ସେ ସେହିଭଳି ଗଢ଼ି ଉଠେ। ଛାତ୍ର ଜୀବନ ହିଁ ଗୋଟିଏ ମଣିଷର ପ୍ରାରମ୍ଭିକ ମୂଳଦୁଆ। ତେଣୁ ମୂଳଦୁଆ ଯେତେ ସୁଦୃଢ଼, ସେତେ ଭବିଷ୍ୟତ ଉଜ୍ଜଳ ଅଟେ। ସେହିପରି ଏକ ଉତ୍ତମ ତଥା ମହାନ ସମାଜର ଇତିହାସ ତାର ଛାତ୍ର ସମାଜର ଆଦର୍ଶତା ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିଥାଏ। ତାହେଲେ ଉପକ୍ରମ ଗଲା। ତାପରେ ଆମେ କ'ଣ ଲେଖିବା? ତାପରେ ଆମେ ଲେଖିବା ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ। ଗୋଟିଏ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ଯଥେଷ୍ଟ ଅଧିକ ଅଟେ। ଶୃଙ୍ଖଳା ବିନା ଛାତ୍ରର କୌଣସି ଅସ୍ତିତ୍ୱ ନାହିଁ। ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆଦର୍ଶ ଶିକ୍ଷାନୀତିର ଆବଶ୍ୟକତା ରହିଛି। ବିଜ୍ଞ ଶିକ୍ଷାବିତ୍ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ପରାମର୍ଶ ନେଇ ଆଦର୍ଶ ଶିକ୍ଷାନୀତି ପ୍ରଣୟନ କରିବା ବାଞ୍ଛନୀୟ ଅଟେ। ଦେଶର ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟର ମାର୍ଗରେ ଅଗ୍ରସର ହେବା ଦରକାର। ଅଯଥା କାରଣରୁ ଉତ୍ତେଜନା ପ୍ରକାଶ ନ କରି ଅବସ୍ଥା ସବୁକୁ ବୁଝି ବିଚାରି ସ୍ଥିର ଚିତ୍ତରେ କାର୍ଯ୍ୟ କରିବାକୁ ପଡ଼ିବା। ଛାତ୍ରମାନେ ପ୍ରଥମତଃ ପାରିବାରିକ ପରିବେଶ ସହ ଜଡ଼ିତ। ପିତାମାତାଙ୍କର ଆଚାର ବ୍ୟବହାର, ବିଚାର ସେମାନଙ୍କ ଉପରେ ଗଭୀର ପ୍ରଭାବ ପକାଏ। ତେଣୁ ଏହି କହିବାକୁ ଗଲେ ପିଲାଟିର ପ୍ରାରମ୍ଭିକ ବିଦ୍ୟାଳୟ ତାର ପରିବାର ଅଟେ। ତେଣୁ ଯଦି ପିଲାଟିକୁ ପରିବାରରୁ ଉତ୍ତମ ଆଚରଣ ମିଳିପାରିବ, ତାହେଲେ ସେ ଭବିଷ୍ୟତରେ ଶୃଙ୍ଖଳିତ ହୋଇପାରିବ ଏବଂ ଅଗ୍ରଗତି କରିପାରିବ। ତାହେଲେ ଆମର ଗଲା କ'ଣ? ଛାତ୍ର ଜୀବନର ଶୃଙ୍ଖଳାର ସ୍ଥାନ। ତାପରେ ଆମେ କ'ଣ କରିବା? ତାପରେ ଅଧ୍ୟବସାୟ ଓ ଅଧ୍ୟୟନ। ଅଧ୍ୟବସାୟ ଓ ଅଧ୍ୟୟନରେ କ'ଣ ଲେଖିବା ନା, ଛାତ୍ର ଜୀବନରେ ଉପଯୁକ୍ତ ଅଧ୍ୟବସାୟ ଓ ଅଧ୍ୟୟନ ରହିବା ଆବଶ୍ୟକ। ଛାତ୍ର ଜୀବନ ଏକ ସନ୍ନ୍ୟାସୀର ଜୀବନ ପରି ହେବା ଦରକାର। ଜଣେ ଆଦର୍ଶ ଛାତ୍ର ନିକଟରେ ପାଞ୍ଚ ଗୋଟି ଲକ୍ଷଣ ରହିବା ଉଚିତ। ସେଗୁଡ଼ିକ ହେଲା କାକ ଛାତ୍ର ନିକଟରେ ପାଞ୍ଚଟି ଲକ୍ଷଣ ରହିବା ଉଚିତ। ସେଗୁଡ଼ିକ ହେଲା କାକ ସ୍ନାନ, ବକ ଧ୍ୟାନ, ସ୍ନାନ ନିଦ୍ରା, ମିତାହାର, ପ୍ରବାସ। ଅର୍ଥାତ୍ ସ୍ନାନ, ନିଦ୍ରା ଓ ଆହାରକୁ ନିୟନ୍ତ୍ରଣ କରି ନିଜର ସମସ୍ତ ସମୟ ଓ ଶକ୍ତି ଅଧ୍ୟୟନ ଓ ଅଧ୍ୟବସାୟରେ ଛାତ୍ରଟିଏ ନିୟୋଜିତ କରିଥାଏ। ଉପଯୁକ୍ତ ଅଧ୍ୟୟନ ମାଧ୍ୟମରେ ସେ ସଠିକ୍ ଜ୍ଞାନ ପ୍ରାପ୍ତ କରିପାରେ। ତାହେଲେ ଅଧ୍ୟବସାୟ ଓ ଅଧ୍ୟୟନ ଗଲା। ଏବେ କ'ଣ କରିବା? ଉତ୍ତମ ଚରିତ୍ର। ଛାତ୍ର ଜୀବନ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଉତ୍ତମ ଚରିତ୍ର। ଉତ୍ତମ ଚରିତ୍ରରେ କ'ଣ ଲେଖିବା? ମଣିଷଟିଏ ତାର ଚରିତ୍ରରୁ ହିଁ ଭଲ ବା ଖରାପର ବ୍ୟକ୍ତିତ୍ୱ ପାଇଥାଏ। ତେଣୁ ଛାତ୍ରଟିଏ ପ୍ରଥମେ ତାର ଚରିତ୍ରକୁ ସୁନ୍ଦର କରିବା ଆବଶ୍ୟକ, ଯାହାକି ଏକ ଆଦର୍ଶ ଛାତ୍ରର ଅମୂଲ୍ୟ ସମ୍ପଦ ଅଟେ। ସାଧୁତା, ସତ୍ୟବାଦିତା ଓ ଶୃଙ୍ଖଳା ଛାତ୍ରର ମହନୀୟ ଚରିତ୍ର ଗଠନ ପାଇଁ ଏକ ଏକ ସ୍ତମ୍ଭ ପରି କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଆଦର୍ଶ ଛାତ୍ର ଏହିପରି ପବିତ୍ର ଓ ମହତ୍ ଗୁଣମାନଙ୍କର ଅଧିକାରୀ ହୋଇ ନିଜକୁ ଉତ୍ତମ ରୂପେ ଗଢ଼ି ତୋଳେ। ତାପରେ କ'ଣ ଲେଖିବା ଆମେ? ସହଯୋଗିତା ଓ ଏକତା। ସହଯୋଗିତା ଓ ଏକତା ଏକ ଛାତ୍ର ଜୀବନର ମୁଖ୍ୟ ଆଦର୍ଶତା ବା କର୍ତ୍ତବ୍ୟ ବୋଲି କୁହାଯାଇପାରେ। ଗୋଟିଏ ଆଦର୍ଶ ଛାତ୍ର ନିକଟରେ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ସହଯୋଗ ମନୋଭାବ ରହିବା ଆବଶ୍ୟକ। ସାଙ୍ଗସାଥୀଙ୍କୁ ସାହାଯ୍ୟ କରିବାର ପ୍ରବୃତ୍ତି ରହିବା ମଧ୍ୟ ଦରକାର। ସବୁ କାର୍ଯ୍ୟଗୁଡ଼ିକୁ ଏକତ୍ର ମିଳିମିଶି ସମ୍ପାଦନ କରାଗଲେ ଛାତ୍ରମାନଙ୍କ ମଧ୍ୟରେ ଏକତା ଓ ସହଯୋଗିତାର ମନୋଭାବ ବିକାଶ ହୋଇପାରିବ। ଏହିପରି ପରସ୍ପର ସହଯୋଗିତା ତଥା ଏକତାର ମନୋବୃତ୍ତି ଛାତ୍ର ଜୀବନରୁ ରହିଲେ ପିଲାଟିଏ ବଡ଼ ହୋଇ ସୁନାଗରିକରେ ପରିଣତ ହୋଇପାରିବ। ତାହେଲେ ସରିଲା ସହଯୋଗିତା ଓ ଏକତା। ଏବେ ଆମେ କରିବା କ'ଣ ନା ଶ୍ରଦ୍ଧା, ବିନୟ ଓ ଭକ୍ତି। ଶ୍ରଦ୍ଧା, ବିନୟ ତଥା ଭକ୍ତି ଏକ ଆଦର୍ଶ ଛାତ୍ରର ମୁଖ୍ୟ ଅଂଶ ଅଟେ। ଏହି ତିନୋଟି ଗୁଣ ଛାତ୍ର ନିକଟରେ ନିହାତି ରହିବା ଆବଶ୍ୟକ ଅଟେ। ଶ୍ରଦ୍ଧା, ବିନୟ ଓ ଭକ୍ତି ନଥାଇ ଜଣେ ଛାତ୍ର ଉପଯୁକ୍ତ ଜ୍ଞାନ ଆହରଣ କରି ପାରିବ ନାହିଁ। ଶ୍ରଦ୍ଧାର ସହ ସମସ୍ତ ଜ୍ଞାନକୁ ଗ୍ରହଣ କରି, ବିନୟର ସହ ସମସ୍ତଙ୍କ ଆଦେଶ ଓ ଉପଦେଶ ମାନି ତଥା ଭକ୍ତିର ସହ ଗୁରୁଜନଙ୍କୁ ସମ୍ମାନ ଦେଲେ ଜଣେ ଛାତ୍ର ଆଦର୍ଶ ଛାତ୍ର ତଥା ଉତ୍ତମ ଛାତ୍ର ଭାବରେ ପରିଗଣିତ ହୋଇପାରିବ। ଜଣେ ଆଦର୍ଶ ଛାତ୍ର ସତ୍ୟବାଦୀ, ସମୟାନୁବର୍ତ୍ତୀ ଓ ଦେଶପ୍ରେମୀ ମଧ୍ୟ ହୋଇଥାଏ। ବିଦ୍ୟା ଆହରଣ ସହିତ ଅନ୍ୟାନ୍ୟ ଜ୍ଞାନବର୍ଦ୍ଧକ କାର୍ଯ୍ୟ ପ୍ରତି ଏକ ଆଦର୍ଶ ଛାତ୍ରର ଇଚ୍ଛା ମଧ୍ୟ ରହେ। ଦେଶ ଓ ବିଦେଶର ଘଟଣାବଳୀ ଜାଣିବା, ଖବରକାଗଜ ପଢ଼ିବା, ସାଧାରଣ ଜ୍ଞାନ ସବୁ ଜାଣିବା, ବକ୍ତୃତା, ପ୍ରବନ୍ଧ ଲିଖନ ଆଦି ପ୍ରତି ମଧ୍ୟ ଏକ ଆଦର୍ଶ ଛାତ୍ର ଗ୍ରହଣ କରିଥାଏ। ତାପରେ ଶେଷ କଥା ବା ଉପସଂହାର। ତମେ ଶେଷ କଥା ବି ଲେଖିପାରିବ, ନହେଲେ ଆମେ ଉପସଂହାର ଲେଖିବା। ପ୍ରତ୍ୟେକ ଛାତ୍ରର ଜୀବନ ଆଦର୍ଶ ହେବା ଜରୁରୀ। ସମସ୍ତ ଜିନିଷ ବାବଦରେ ଜାଣିବାର ଇଚ୍ଛା ଏକ ଛାତ୍ରକୁ ଆଦର୍ଶ ଛାତ୍ରରେ ପରିଣତ କରେ। ଜଣେ ଆଦର୍ଶ ଛାତ୍ର ପରିବାର, ସମାଜ, ଶିକ୍ଷକ ତଥା ରାଷ୍ଟ୍ର ପାଇଁ ଗର୍ବ ଓ ଗୌରବ ମଧ୍ୟ ହୋଇଥାଏ। ତେଣୁ ପ୍ରାରମ୍ଭିକ ସ୍ତରରୁ ଏକ ଛାତ୍ରକୁ ଭଲ ଶିକ୍ଷା କିମ୍ବା ଭଲ ମାର୍କ ପାଇଁ, ଭଲ ଜୀବିକା ପାଇଁ ପ୍ରେରଣା ନ ଦେଇ ବରଂ ପିଲାଟିକୁ ଏକ ଆଦର୍ଶ ଛାତ୍ରରେ ପରିଣତ କରି ଉତ୍ତମ ମାର୍ଗ ଦେଖାଇ ପାରିଲେ ଦେଶ ଓ ଜାତିର ମଙ୍ଗଳ ସାଧନ ହୋଇପାରିବ। ଯଦି ଆପଣଙ୍କୁ ରଚନାଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଛି, ତେବେ କମେଣ୍ଟ ଦେବେ। ଧନ୍ୟବାଦ।